स्वामी को फरमाइश माछ पत्र पोड़ा। हाय सांग मैंने वेलकम और वेलकम बैक टू माय न्यू मनी ब्लॉग। सकाଳେ स्वामी से ब्रेड आमलेट करके खाई देथिलु। तापर हम दिजन के मार्केट बाहर गलु परिया पत्र किनिया ପାଇଁ। ତାପରେ ତାଙ୍କ ଗାଡି ବି ଟିକେ ପ୍ରୋବ୍ଲେମ ଥିଲା ଯେ ସେଲ୍ଫ ଷ୍ଟାର୍ଟ ହଉନି, ଖାଲି କିକ୍ ମାରି ମାରି ଷ୍ଟାର୍ଟ କରୁଛନ୍ତି। ସେଇଥିପାଇଁ ବ୍ୟାଟେରୀଟା ନେଇକି ଦୋକାନରେ ଦେଖିଲୁ। ଦୋକାନ ବାଲା କହୁଛି ଏଠି ରଖିଦେଇଦିଅ, କାଲି ଆସି ନେଇଯିବ। ଆସିଲା ବେଳେ ତ ଟ୍ରାଫିକ ବହୁତ ବଢି ଯାଇଥିଲା। ବେଙ୍ଗଲୋର ଟ୍ରାଫିକ ଏତେ ଯେ ଘଣ୍ଟାଏ କାମ 2 ଘଣ୍ଟା ଲାଗିଯିବ। ତାପରେ ଆସିଲା ପରେ ସେ କହିଲେ କି ଯେ ମାଛ ପତ୍ର ଗୁଡା ଟିକେ କରିଦିଅ, କେବେଠୁ ଖାଇନି। ସେଥିପାଇଁ ମାଛଟାକୁ ଛୋଟ ଛୋଟ କାଟି ସେଥିରେ ଲୁଣ, ହଳଦୀ, ଟମାଟୋ ଆଉ କଞ୍ଚା ଲଙ୍କା ଗୋଳେଇ ଦେଲି। ଆଉ ସୋରିଷ, ଜିରା, ପିଆଜ, ରସୁଣ ତାକୁ ବଟା ହେଇକି ଅଛି, ତାକୁ ଭଲ ଭାବରେ ଗୋଳେଇକି ତାକୁ ଟିକେ ଟାଇମ ରଖିଦେଲି। କଦଳୀ ପତ୍ରଟା ଏପଟେ ଗ୍ୟାସରେ ସେକି ଦେଇ ସେଇଥିରେ ଟିକେ ତେଲ ବୁଲେଇଦେଲି। ତାପରେ ସେ ଯୋଉ ମାଛ ଗୋଳେଇକି ରଖିଥିଲି ତାକୁ ଦେଇ ଭଲ ଭାବରେ ଫୋଲ୍ଡ କରିଦେଲି। ଟିକେ ଆରାମସେ ଫୋଲ୍ଡ କରିବାକୁ ପଡିବ, ନହେଲେ ଫାଟିଯିବ ତ ସବୁ ବାହାରିଯିବ। ତାପରେ କଡେଇଟା ଟିକେ ଗରମ କରିଦେଲି, ସେଥିରେ ହାଲକା ଟିକେ ତେଲ ଦେଇ ମାଛ ପତ୍ରଟା ଦେଇଦେଲି। ତାକୁ 2-3 ଥର ଏପଟ ସେପଟ ଟିକେ କରିବାକୁ ପଡିବ। ଗ୍ୟାସରେ କଲେ ତ ଏମିତି, ଚୁଲି ତ ନୁହେଁ ନା। ଆଉ ସେଇଟା ହେଇଗଲା ପରେ ମାଛ ପତ୍ର ଗୁଡା ମୁଁ ଭାତକୁ ସବୁ ବାହାର କରିଦେଇଥିଲି। ତାପରେ ଆମେ ସବୁ ଭାତ ମିଶେଇ ଖାଇ ଦେଇଥିଲୁ। ରାତିରେ ଆଉ ସ୍ୱାମୀ କହିଲେ କିଛି ରୋଷେଇ କରିବାକୁ ପଡିବନି, ମୁଁ ଚିକେନ ଫ୍ରାଏଡ ରାଇସ୍ ନେଇ ଆସିଛି, ସେଇଟା ଖାଇଦବା। ସେ ନେଇ ଆସିଲେ ଆମେ ସମସ୍ତେ ମିଶିକି ଖାଇଦେଲେ। ଭିଡିଓଟା ଏଇଠି ସେଭ୍ କରୁଛି। ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ। ବାଏ ବାଏ।